ଭୁବନେଶ୍ୱରରେ 6 ମାସ ତଳେ ମେଟ୍ରୋ ଟ୍ରେନ୍ ହବ ବୋଲି ବିଜେପି ସରକାର କ'ଣ କଲା ନା, ଜନପଥ ରୋଡରେ ଆଜ୍ଞା ରାସ୍ତା ଖୋଳିକି ଏଇଭଳି ଅବସ୍ଥା ସବୁ କଲା। କ'ଣ ନା ମେଟ୍ରୋ ପାଇଁ ସବୁ ଟ୍ରାକ୍ ଟେଷ୍ଟିଂ ହବ। କିନ୍ତୁ ଆଜ୍ଞା, ଟେଷ୍ଟିଂ ପରେ ଏଇଭଳି ରାସ୍ତାକୁ ୟୁଜ୍ଡ କଣ୍ଡମ ଭଳିଆ ବିଜେପି ସରକାର ଛାଡ଼ିଦେଲା, ରାଜ୍ୟ ସରକାର ରାସ୍ତାକୁ ଛାଡ଼ିଦେଲା। ଏବେ ରାସ୍ତାର ଅବସ୍ଥା ଏଇଆ ଆଜ୍ଞା, ଗାଡ଼ି ମଟର ଗଲା ବେଳକୁ ଏଇଭଳି ଧକଡ଼ ଚକଡ଼ ହେଇକି ଏ ରାସ୍ତାରେ ଯାଉଛନ୍ତି। କିନ୍ତୁ ଗୋଟେ କମେଡି ସିନ୍ ହଉଛି ଆଜ୍ଞା, କୋଉ ମନ୍ତ୍ରୀ ବିଜେପିର କହିଲେ ଯେ ମେଟ୍ରୋ ଟ୍ରେନ୍ ଆଜ୍ଞା ମୁଣ୍ଡ ଉପରେ ଓଭରବ୍ରିଜରେ ଯିବ, କୋଉ ମନ୍ତ୍ରୀ କହିଲେ ଯେ ମେଟ୍ରୋ ଟ୍ରେନ୍ ମାଟି ତଳେ ଯିବ। କିନ୍ତୁ କମେଡି ସିନ୍ ଆଜ୍ଞା ଯେ କେନ୍ଦ୍ର ସରକାର, କେନ୍ଦ୍ର ବିଜେପି ସରକାର କହୁଛନ୍ତି ଯେ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ହବ ବୋଲି ଓଡ଼ିଶା ରାଜ୍ୟ ବିଜେପି ସରକାର ତରଫରୁ କୌଣସି ପ୍ରକାର ବି ଆପ୍ରୋଚ୍ କରାଯାଇ ନାହିଁ। କିନ୍ତୁ ତଥାପି ଏ ମିଛୁଆ ବେଲଜ୍ଜା ରାଜ୍ୟ ବିଜେପି ସରକାର ଆମ ଓଡ଼ିଆ ଲୋକଙ୍କ ଆଗରେ କହିହେଲା ଯେ ଆମେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଲେଇବୁ, ମେଟ୍ରୋ ଟ୍ରେନ୍ ମାଟି ତଳେ ଚଲେଇବୁ, ନହେଲେ ମେଟ୍ରୋ ଟ୍ରେନ୍ ଆମେ ମୁଣ୍ଡ ଉପରେ ଚଲେଇବୁ। କିନ୍ତୁ ଶେଷକୁ ଆଜ୍ଞା, ମେଟ୍ରୋ ଟ୍ରେନ୍ ନା ମାଟି ତଳେ ଚାଲିବ ନା ମୁଣ୍ଡ ଉପରେ ଚାଲିବ। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ବର୍ତ୍ତମାନ ଚାଲିବ ନାହିଁ।